ପ୍ରଥମ ଅଧ୍ୟାୟ, ଶ୍ଲୋକ 14। ତତ୍ ସତ୍ୟ ହରେ ଯୁକ୍ତ ମହତି ସଦନ୍ୟ ସ୍ଥିତ୍ୟ ମାଧବ ପାଣ୍ଡବ ପାଣ୍ଡବଶ୍ଚ ଦିବ୍ୟ ଶଙ୍ଖେ ପ୍ରଦଧୁତ। ଅନ୍ୟ ପକ୍ଷେ ଉଭୟ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଶ୍ୱେତ ଅଶ୍ୱଯୁକ୍ତ ଏବଂ ଏକ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇଲେ। ଭାବାର୍ଥ, ଭୀଷ୍ମଦେବ ଯେଉଁ ଶଙ୍ଖ ବଜାଇଲେ, ସେ ଶଙ୍ଖ ସହିତ ତୁଳନା କରି କୁହାଯାଉଛି ଯେ କୃଷ୍ଣ ଓ ଅର୍ଜୁନଙ୍କର ହାତରେ ଥିବା ଶଙ୍ଖ ଦିବ୍ୟ ଶଙ୍ଖ ଅଟେ, କିନ୍ତୁ ଭୀଷ୍ମଙ୍କର ଶଙ୍ଖ ଦିବ୍ୟ ଶଙ୍ଖ ନୁହେଁ। ଦିବ୍ୟ ଶଙ୍ଖନାଦ ଧ୍ୱନିରୁ ଏହି ସୂଚନା ମିଳୁଛି ଯେ ଅନ୍ୟ ପକ୍ଷରେ ବିଜୟର ଆଶା ନାହିଁ, କାରଣ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି। ଜୟସ୍ତୁ ପାଣ୍ଡୁ ପୁତ୍ରାଣାଂ ଯେକ୍ଷା ପଛେ ଜନାର୍ଦ୍ଦନ। ପାଣ୍ଡୁପୁତ୍ରମାନଙ୍କ ସୁଦର୍ଶ ବ୍ୟକ୍ତିମାନଙ୍କ ପକ୍ଷରେ ବରାବର ବିଜୟ ଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ଥାଆନ୍ତି। ଯେତେବେଳେ ଓ ଯେଉଁଠାରେ ଭଗବାନ ଥାଆନ୍ତି, ସେଠାରେ ଭାଗ୍ୟଦେବୀ ଲକ୍ଷ୍ମୀ ମଧ୍ୟ ଥାଆନ୍ତି, କାରଣ ଲକ୍ଷ୍ମୀ ଦେବୀ ତାଙ୍କର ସ୍ୱାମୀକୁ ଛାଡ଼ି ଏକାକୀ ରହନ୍ତି ନାହିଁ। ବିଜୟ ଓ ଭାଗ୍ୟଲକ୍ଷ୍ମୀ ଅର୍ଜୁନଙ୍କ ଅପେକ୍ଷା କରୁଛନ୍ତି, କାରଣ ଏହା ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ଦିବ୍ୟ ଶଙ୍ଖନାଦରୁ ସୂଚିତ ହେଉଅଛି। ଏତ୍ ବ୍ୟତୀତ କୃଷ୍ଣ ଓ ଅର୍ଜୁନ ଏହି ଦୁଇ ସଖା ଯେଉଁ ରଥ ଉପରେ ବସିଥିଲେ, ତାହା ଅଗ୍ନିଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଏଥିରୁ ସୂଚିତ ହେଉଥିଲା ଯେ ତ୍ରିଭୁବନ ମଧ୍ୟରେ ଏ ରଥ ଯେଉଁଠାରେ ଟଣାଯିବ, ସେଠାରେ ତାହା ଚତୁର୍ଦ୍ଦିଗ ଜୟ କରିବାକୁ ହେବ।